ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି ଲାଲଗଡ଼। ଆଜି ସକାଳୁ ପୋଲିସକୁ ଆଉ ଏକ ବଡ଼ ସଫଳତା ମିଳିଛି। ଯୋଡ଼ା ଆମ୍ବ ନିକଟସ୍ଥ ଖଜୁରୀଗୁଡ଼ା ଗ୍ରାମରୁ ଜଣେ ମାଓ ସମର୍ଥକ ଗିରଫ କରାଯାଇଥିବା ସୂଚନା ମିଳିଛି। ଲକ୍ଷ୍ମଣ ଗୋଲାରୀ ନାମକ ମାଓ ସମର୍ଥକକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ତେବେ ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳରେ ଏସ୍ଓଜି, ବିଏସ୍ଏଫ୍ ଓ ଆନ୍ଧ୍ର ଗ୍ରେନାଉଟ୍ ଯବାନ ମିଳିତ କାର୍ଯ୍ୟାନୁଷ୍ଠାନ ଚଳାଇ ଜଣେ ମାଓ କମାଣ୍ଡରକୁ ନିପାତ କରିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ମୃତ ମାଓ କମାଣ୍ଡର ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ 8 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଥିଲା। ଯନ୍ତ୍ରୀ ପଞ୍ଚାୟତ ଅଞ୍ଚଳରେ ମିଳିତ ବାହିନୀ 23 ତାରିଖ ସନ୍ଧ୍ୟାରୁ 72 ଘଣ୍ଟିଆ ସର୍ଚ୍ଚ ଅପରେସନ ଚଳାଇଥିଲେ। ତୋଟାଗଡ଼ା ଗାଁ ନିକଟରେ ସର୍ଚ୍ଚ ଅପରେସନ ବେଳେ ଏଠାରେ 12ରୁ 15 ସଶସ୍ତ୍ର ମାଓବାଦୀ ଥିବା ସୂଚନା ମିଳିଥିଲା। ଗୁରୁବାର ପୂର୍ବାହ୍ନ 11ଟାରେ 2 ଜଣ ସଶସ୍ତ୍ର ମାଓବାଦୀଙ୍କୁ ଡଙ୍ଗା ଘାଟରେ ପାରି ହେବାକୁ ଉଦ୍ୟମ କରିବା ବେଳେ ଘାଟ ନିକଟରେ ପୋଲିସ ସର୍ଚ୍ଚ ଅପରେସନ ଚଳାଇଥିଲା।